ଆଜି ଜୟପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କଟପାଡ଼ ବିଜେପି ପ୍ରାର୍ଥୀ ରୂପୁ ବତ୍ରା ବର୍ତ୍ତମାନ ନାମାଙ୍କନ ଦାଖଲ କରିବା ପାଇଁ ଆସିଛନ୍ତି। ବିଶେଷ କରି ଆମେ ଆମ ସହିତ ଅଛନ୍ତି, ଦେଖନ୍ତୁ ସିଧାସଳଖ ସେ ପହଞ୍ଚିଛନ୍ତି। ତ ସେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ପ୍ରଥମ ଥର ପାଇଁ ବିଜେପି ତରୁ ପ୍ରାର୍ଥୀ ସେ ପାଇଛନ୍ତି, କ'ଣ ରହିଛି ମୁଦ୍ଦା, କ'ଣ ରହିଛି ପ୍ରସଙ୍ଗ, କ'ଣ ପ୍ରଚାର କରୁଛନ୍ତି। ଆଜ୍ଞା, ଅର୍ଗସ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଶେଷ କରି କଟପାଡ଼ରୁ ଆମେ ବିଜେପିରୁ ଆପଣ ପ୍ରାର୍ଥୀ ହୋଇଛନ୍ତି, କ'ଣ ପ୍ରସଙ୍ଗ ରହିଛି, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ? ଦେଖନ୍ତୁ ସାର୍, କଟପାଡ଼ର ଯେଉଁ ଅଞ୍ଚଳର ବିକାଶ, ଯେଉଁଟାକି ଆଜି ଯେଉଁ କଟପାଡ଼ ଅଞ୍ଚଳରେ ଯେଉଁ ମିର୍ଗାନ ଶାଢ଼ୀ ଥିଲା, ସେଇ ମିର୍ଗାନ ଶାଢ଼ୀକୁ ଯଦି ଦେଖାଯାଏ ଯେଉଁ ସେଠିକାର ବିକାଶ ପାଇଁ, ସେଇଟା କିଛି ହେଇପାରିନାହିଁ। ସେହେତୁ ଏଇ ରାଜ୍ୟ ସରକାର କୌଣସି ମାନେ ପଦକ୍ଷେପ ନେଇନାହିଁ। ତେଣୁକରି ଆଗାମୀ ଦିନରେ ଯଦି ଆମର ସରକାର ଆସିବ, ନିଶ୍ଚିତ ଭାବରେ ଗୋଟେ ଆମର ଉନ୍ନତି କରିବା ପାଇଁ, ବେକାରୀ ସମସ୍ୟା ଦୂର କରିବା ପାଇଁ ଆମେ ପ୍ରତିବଦ୍ଧ ନେଇକିନା ଆମେ ସେଇଟା କାମ କରିବୁ। ବିଶେଷ କରି କଟପାଡ଼ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷି କ୍ଷେତ୍ରରେ କ'ଣ କ'ଣ ଆବଶ୍ୟକତା ରହିଛି? ଦେଖ, କୃଷି କ୍ଷେତ୍ରରେ ପଡ଼ୋଶୀ ରାଜ୍ୟ ଯେଉଁକି କେନ୍ଦ୍ର ସରକାର ଯେଉଁ ଦେଉଛି, ତାପରେ ଯେଉଁ ପଡ଼ୋଶୀ ରାଜ୍ୟରେ 3,100 ଟଙ୍କା କ୍ୱିଣ୍ଟାଲ ପିଛା ଧାନ ହେଇଛି, ସେଇ 3,100 ଟଙ୍କା ଏଇଠି ମଧ୍ୟ ନିଶ୍ଚିତ ଭାବରେ ଆମର ସରକାର ହେଲେ ହେଇପାରିବ। ବିଶେଷ କରି ଦେଖନ୍ତୁ, ଆପଣ ଯେତେବେଳେ ବର୍ତ୍ତମାନ ଗୋଟେ ସରକାରୀ ଚାକିରିରୁ ବର୍ତ୍ତମାନ ଆସିଲା ପରେ ଆପଣ ଲୋକଙ୍କ ସହିତ ସେବା କରିବା ପାଇଁ ଯେଉଁ ଯେତେବେଳେ ରାଜନୀତିକୁ ଓହ୍ଲାଇଛନ୍ତି, ଆଗକୁ ଲକ୍ଷ୍ୟ କ'ଣ ରହିଛି, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଦେଖନ୍ତୁ, ମୋର ଲକ୍ଷ୍ୟ ଅଛି, ଏ ଜୀବନଟା ଅଛି, ମୁଁ ଖାଲି ଆସିଛି, ମୁଁ ଖାଲି ହାତରେ ଯିବି। କିନ୍ତୁ ଯେଉଁ ପରିଚୟ, ସେବାର ପରିଚୟ, ସେବା ହିଁ ଏଇ ମୋର ଯେଉଁ ଆଜି ମୋତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଯେଉଁକି ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଜୀ ଏବଂ ଆମର ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନଜୀଙ୍କର ତତ୍ତ୍ୱାବଧାନରେ ଆଜି ମୁଁ ଟିକେଟ୍ ପାଇଛି। ଆଉ ଆଗାମୀ ଦିନରେ ମୋର ଯଦି ସେବା କରିବି, ନିଶ୍ଚିତ ଭାବରେ ମୋର ସେବା ହିଁ ସେବା ରହିବ। ଆପଣଙ୍କର ନିର୍ବାଚନୀ ଲଢ଼େଇ କାହା ସହିତ ହେବ ବୋଲି ଭାବୁଛନ୍ତି? ବିଜେପି ସହିତ, ବିଜେଡ଼ି ସହିତ ହେବ ନା କଂଗ୍ରେସ ସହିତ ହେବ? ନାଇଁ, ମୁଁ ତ ନିଜେ ମୁଁ ଲଢ଼େଇ କରିବି, ଯେହେତୁ ମୋର ଜନତା ଜନାର୍ଦ୍ଦନ ତାଙ୍କେ ହିଁ ମାନେ ଇଏ କରିପାରୁଛି, ଆଶା ଅଛି। ନିହାତି ଭାବେ ଆମେ ଦେଖୁଥିଲେ ବିଜେପି ପ୍ରାର୍ଥୀ ରୂପୁ ବତ୍ରାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରୁଥିଲୁ, ଯେହେତୁ କଟପାଡ଼ ବିଜେପି ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ଦାଖଲ କଲେ, ବିଶେଷ କରି କଟପାଡ଼ ଭଳି ଅଞ୍ଚଳରେ ଶିକ୍ଷା, କୃଷି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କଥା କୁହନ୍ତୁ। ଯେହେତୁ କଟପାଡ଼ ଅଞ୍ଚଳର ଯେଉଁ ମିରିଗାନ ଶାଢ଼ୀ ବିଶ୍ୱ ଦରବାରରେ ଯେତେବେଳେ ପହଞ୍ଚିଛି, ତାକୁ ଯେତେବେଳେ ରାଜ୍ୟ ସରକାର ସେହି କୁଟୀର ଶିଳ୍ପ ପ୍ରତି ଅଣଦେଖା କରିଛନ୍ତି, ତାକୁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ କରିବେ ଏବଂ କଟପାଡ଼ବାସୀଙ୍କର ଆଶୀର୍ବାଦ ରହିଛି ଏବଂ ସେଠାରେ ବିଜେପିରେ ବିଜୟର ବାନା ସୁନିଶ୍ଚିତ ଉଡ଼ାଇବ ବୋଲି ମଧ୍ୟ ସିଧାସଳଖ ସୂଚନା ଦେଉଥିଲେ। ଜୟପୁରରୁ ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।